বিকাশৰ নাৰা বুজিব মুখ্যমন্ত্ৰীক নিৰ্বাচন মণ্ডলীৰে বিকাশৰ নগ্নচিত্ৰ আমি এই এই কথা কৈলো যে যে উপা অঞ্চলৰে তিকাশৰ নগ্নচিত্ৰ দেখিব মিলু হিঞ্জি কাটু ব্লকৰে এই ভৰি ভাৱেৰে বিকাশৰ নগ্নচিত্ৰ দেখিব যে আপোনাৰ দেখিলেহি দেখিলেহি বিশ্বাস কৰবে চিধাচল মই আগে চিত্ৰ দেখাইবি মোৰ সহযোগী কয়ি চিত্ৰ দেখাইবে ঝাতি মাতি কুৰিয়া ବିଦ୍ୟୁତର ଆଦୌ ସଂଯୋଗ ହୋଇନାହିଁ ରାସ୍ତାଘାଟର କୌଣସି ସୁବିଧା ନାହିଁ ଅନ୍ୟପଟେ ପିଇବା ପାଣି ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିନି ସିଧାସଳଖ ଆଲୋଚନା କରିବା ବର୍ତ୍ତମାନର ଆମେ ରହିଛୁ ହିଞ୍ଜୁଳି କାଟୁ ଅନ୍ତର୍ଗତ ସାନ ଶିକରପୁର ଗାଁରେ ସିଧାସଳଖ ଆଲୋଚନା କରିବା ସେଇ ଗ୍ରାମବାସୀ ମଧ୍ୟ ଆମ ସହିତ ଅଛନ୍ତି ମା କ'ଣ ମା କ'ଣ କହିବେ କେତେ ସମସ୍ୟାରେ ଅଛନ୍ତି କ'ଣ କ'ଣ ସମସ୍ୟା ଅଛି ଆଜ୍ଞା ଆମେ ଏଇଗିରି ରହିଲାଳୁ ଏବେ ତିନି ବର୍ଷ ଚିଲିରା ହେଲାଣି ଆମେ ତହସିଲ ଅଫିସ ଯାଇଥିଲୁ ଏ ଗୁଆରୀ ଜଣେଇଥିଲୁ ସେ ଗୁଆରୀ କିଛି ବୁଝିଲେନି ଆର୍ଏ ପାଖକୁ ପଠେଇଲେ ଆର୍ଏ ପାଖରେ ଯାଇକିରି ଗୁଆରୀ କହିଲୁ ଦେଲୁ ଗୋଟେ ଜେରସିଟି କାଢ଼ିକିରି ସେଇଠି ସେ ଗାଁ ତଳେ ପକାଇଦେଲା କିଛି ସେ ବ୍ୟବସାୟ କଲେନି ସରପଞ୍ଚ ପାଖକୁ ଜଣେଇଲୁ ଆଜ୍ଞା ସରପଞ୍ଚ କହିଲେ ବୋଇଲେ ତୁମେ ରହିଥ ତ ରହିଥ ବୋଲିକି ବୋଇଲେ ସଭ୍ୟ ପାଖକୁ ଜଣେଇଲୁ ସଭ୍ୟ ହେଲେ ବୋଇଲେ ତୁମେ ରହିଛ ତ ରହିଥ ବୋଲିକି କହିଲେ

हिंजली काट तो शहर और लोग को मैं से समय रहे हाँ कौन दो से थी आगे हाँ किसी को नहीं थी हाँ कौरिया बोल से थी हाँ कौरिया हाँ उपस्थित कौरिया पीवा पानी कौन से बाहर कौन ए बंदर उधर गाड़ों से ନିଶ୍ଚିତ ଭାବୁ ଯେତେବେଳେ ଏ ପିଇବା ପାଣି ଏମିତି ପୋଖରୀରୁ ଆଣୁଛନ୍ତି ପିଇବା ପାଣି ବ୍ୟବହାର କରୁଛନ୍ତି ପିଲାମାନଙ୍କର ଦେହ ଖରାପ ହେଉଥିବ ଗୋଟିଏ ଗୋଟିଏ ବଖରା ଝାଟି ମାଟି କୁଡ଼ିଆରେ କେମିତି ରହୁଛନ୍ତି ମାଆ ଆଜ୍ଞା ଆଉ କ'ଣ କରୁ ଆଜ୍ଞା ତ ତିନି ବର୍ଷ ହେଲା ରହିଛୁ ସାପ ବେଙ୍ଗ ଭାଲୁ ବିଲୁଆ ବାରା ସେଇରେ ଡରି ମରିକିରି ସେମିତି ଯାକ ରହୁଛୁ ବେଳେ ବୁଲିଲେ କବାଟ ମଡ଼େଇକିରି ଯାହା ଘରେ ସେ ଡିପିଟି ଜାଳିକି ରହୁଛୁ କି ନାଇନ ଅଛି କି ପିଇବା ପାଇଁ ପାଣି ଅଛି କି ଖାଇବା ପାଇଁ ଭାତ ଅଛି କୁଆଡ଼େ ଯାଉଛୁ କଷ୍ଟ ପଡ଼ିକିରି ଯାଉଛୁ ସେମିତି ଆଗେ ରହୁଛୁ ରାତି ଦୁଇ ବେଶ ସେମିତି ଦୀପ ଜାଳିକରି ଆଗ ରହୁଛୁ ତା ବ୍ଲକ୍କୁ ଗଲୁ କାର୍ଟ ବ୍ଲକ୍କୁ ଗଲାଗୁରୁ କାଗଜ ଦେଲାଗୁରୁ ତାଙ୍କେ କହିଲା ଆରେଇକି ଦିଅ ଆରେଇକି ଆଣିକି ଦେଲୁ ଆରେଇ କହିଲା ଯେ ଅଛ ତ ଥ ସେଇଠୁ ଟେମ୍ପୁ ପକାଇକରି ସରପଞ୍ଚ ପାଖକୁ ଗଲୁ ବ୍ରହ୍ମପୁର ଟେମ୍ପୁ ପକାଇକି ଗଲା ଆଉ ସିଏ କହିଲା ଅଛ ତ ଥ ସିଏ ହେଲେ ଇଣ୍ଡିଆ କହିଲା ସମ୍ବନ୍ଧୀ ସଭ୍ୟ ପାଖକୁ ଗଲାଗୁରୁ ସିଏ କହିଲା ଯେ ହଁ ଅଛତ ଭାଁ ଧର ଘର ଦେବି ରହିବ

ସେମାନଙ୍କୁ ବିଦ୍ୟୁତ୍ ସମସ୍ତଙ୍କୁ ସଂଯୋଗ କରାଯିବ ପିଇବା ପାଣି ମିଳିବ ଆପଣ ଏଇ ଗାଁ ଗାଁରେ ରହୁଥିଲେ ତା ପରବର୍ତ୍ତୀ ସମୟରେ ସାନ ଶିଖରପୁର ଗାଁକୁ ଆସିଲେ ଏ ସମୟରେ ଆପଣଙ୍କୁ କୌଣସି ସୁବିଧା ମିଳୁନି ଗୋଟେ ମନ ଭିତରେ ସରକାରଙ୍କ ଯୋଜନା ପ୍ରତି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କଲି ଆଉ ଆଜ୍ଞା କ'ଣ କରିବା କିଛି ତ ମିଳିବକୁ ନାହିଁ ତାପରେ ଅବସ୍ଥାରେ ଆମେ ଏମିତି ଅଛୁ ଏ କୁଡ଼ିଆ ଏ ବଣ ଜଙ୍ଗଲରେ ଭିତରେ ଅଛୁ ଆଉ ତାଙ୍କେ ଦେଇ କହୁଛନ୍ତି ଆପଣ आगदै दे गरिदवा सबुबा देखि आप हातले आमन्त्री निर्वाचन मण्डली मुख्यमन्त्री एरिया एरिया आप्छ दे दे, दे है गरिदे गरिदि चारिदिन पाँच दिन आउँछ हेर्नु दरकार नै एमि अवस्था एका जल राका पान गर्छु आउँछ नै आइ जल नै कि कर नै कि यतिकिकामु निश्चित भावे जमिकि आम आलोचना गरु पूरा चित्र भी देखतु संपूर्ण भावे झाटीमाटी कुडिया पलिथिन घर प्रत्येक ठुरे गोटि गोटे गोटे र विभिन्न सदस्य महिथाभली स्थितिले शीत खरा को समस्ते खातिर गरि पोखरी पाँदै जेभर पोखरी पाय जा गरि पिन्ति ଅନ୍ୟପଟେ ବିଦ୍ୟୁତର ଆଦୌ ସଂଯୋଗ ନାହିଁ ସଂଯୋଗ ନାହିଁ ଆପଣଙ୍କୁ ପୁରା ଆମେ ଅନ୍ଧାରୁଆ ଘର ମଧ୍ୟ ଦେଖାଉଛୁ ଯେ କୌଣସିଟି ବି ସ୍ୱାସ୍ଥ୍ୟ ସେବା

ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପୁରା ଆଲୋଚନା କରୁଥିଲେ ବୃଦ୍ଧା ମାଆଙ୍କ ଠାରୁ ଆରମ୍ଭ କରି ଗାଁର ପ୍ରତ୍ୟେକଟି ସଦସ୍ୟ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ପ୍ରତ୍ୟେକଟି ସଦସ୍ୟ କହୁଥିଲେ ଯେମିତିକି ଯେ ଗାଁକୁ ନା ବିଜୁଳି ଅଛି ନା କୌଣସି ପ୍ରକାର ପାନୀୟ ଜଳର ବ୍ୟବସ୍ଥା ଅଛି ନା କୌଣସି ପ୍ରକାର ମୌଳିକ ସମସ୍ୟାର ଯେଉଁ ପ୍ରତ୍ୟେକଟି ସମସ୍ୟାର ସମାଧାନ ପାଇଁ ଜନପ୍ରତିନିଧି ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ କୌଣସି ପ୍ରକାର ମଧ୍ୟ ସୁବିଧା ପହଞ୍ଚିନି ଆଜ୍ଞା କ'ଣ କହିବା ଆଗକୁ କ'ଣ ପଦକ୍ଷେପ ନେବେ କାହିଁକିନା ଯେତେବେଳେ ନିର୍ବାଚନ ଆସିଲେ ତ ସମସ୍ତେ ରାଜନେତା ମାନେ ଆସିଥିବେ ନା କୁହନ୍ତି ସେତେବେଳେ ଆଜ୍ଞା ଆଉ କ'ଣ କହିବା ଆମର ଏଇଠି ସବୁ ପାଣି ଫାଣି ଆଜ୍ଞା ଟିକେ ଖାଦ୍ୟ ପାଣି ଟିକେ ମିଳିବାର କମ୍ ସେ ସବୁ ପୋଖରୀ ଆଗ ପାଣି ପାଣି ପିଉଛୁ ସେ ରା ଗାଧା ଫାଧା ସବୁ ହେଉଛି ନାଳ ଗାଡ଼ିଆ ନାହିଁ ରୋଡ଼ ବାଟ କିଛି ନାହିଁ ସେ ନାଳ ଗାଡ଼ିଆ ଗାଡ଼ି ଆମେ ଡେଇଁ ଯାଉଛୁ ପାଣି ଆଣ୍ଠି ପାଣିରେ ଆମେ ଡେଇଁକି ଯାଉଛୁ ରୋଡ଼ ବାଟ କିଛି ବିଲକୁଲ ନାହିଁ ଆଉ ଆଜ୍ଞା କି ସେ କହିବୁ ଆମେ ଯାଇଥିଲୁ ଆପଣଙ୍କର ସ୍ଥାନୀୟ ସରପଞ୍ଚ ହୁଅନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଏଇଟା ଆପଣଙ୍କର ସମସ୍ୟାର ସମାଧାନ ଶୀଘ୍ର ହୋଇଯିବ ବୋଲି ଆପଣ ଭାବୁଥିବେ ମଧ୍ୟ କାହିଁକି ଏମିତି ବିଳମ୍ବ ହେଉଛି କ'ଣ ହଁ ହେଲେ ଆଜ୍ଞା ଆମେ କାହିଁ ଯାଇଥିଲୁ ଆମେ ହିଞ୍ଜିଳି ଗାଁ ଯାଇଥିଲୁ ହିଞ୍ଜିଳି ଗାଁରୁ ଯାଇକି ବିଡ଼ି ଅଫିସର ଯାଇଥିଲୁ ବିଡ଼ିଓ ଅଫିସର ପାଖକୁ ଗୋଟେ ରିପୋର୍ଟ ଧରି ଯାଇଥିଲୁ ସେ ରିପୋର୍ଟ ମୋତେ ରଖିଲେନି ବେଲା ଯରି ପାଖକୁ ଯାଅ ଆରି ଯାହା କହିବ ତାହା ସେୟା କରିପାରିବ ଆମ ଦୁଆରେ କିଛି ନାହିଁ ସେଠୁ ସରପଞ୍ଚ ପାଖକୁ ଗଲେ କହିବା ଆଗକୁ କ'ଣ କହିବେ ସରକାରଙ୍କୁ ସରକାରକୁ ଆମେ ଆଗକୁ କ'ଣ କଲେ ଆମକୁ ଖାଲି ସେ ବିଜୁଳି ସେ ଲାଇଟ୍ ଟିକେ ରୋଡ଼ ବାଟ ଟିକେ ଆମେ ଏତିକି ଟିକେ ନୋ ଆଜ୍ଞା ଅନୁରୋଧ କହୁଛି ଭାବେ ପୁରା ଗାଁର ଯେଉଁଭଳି ଭାବରେ ପ୍ରତ୍ୟେକଟି ସଦସ୍ୟଙ୍କର ସେଇ ଗୋଟିଏ ଇଚ୍ଛା ଯେ ରାଜ୍ୟରେ ବିକାଶର ଚିତ୍ର ଦେଖାଯାଉଛି ରାଜ୍ୟରେ ବିକାଶର ନାରା ଦିଆଯାଉଛି କିନ୍ତୁ ଦୀପ ତଳ ଅନ୍ଧାର ସଦୃଶ୍ୟ ନିଶ୍ଚିତ ଭାବେ କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏଇଭଳି ଭାବରେ ଏମିତି ଗାଁ ରହିଛି ଯେ ନା ରାସ୍ତା ଅଛି ନା ପାନୀୟ ଜଳ ବ୍ୟବସ୍ଥା ରହିଛି ନା ବିଜୁଳି ସଂଯୋଗ ହୋଇଛି ନା ଘରଟିଏ ମିଳିଛି ଆବାସ ଯୋଜନାରୁ ସମସ୍ତେ ବଞ୍ଚିତ ରହିଛନ୍ତି ପୁରା ପରିବାର ବା ପୁରା ଗାଁ ତ ଆଶା କରିବା ହୁଏତ ଆମର ଏହି ଚିତ୍ର ଉପରେ ପ୍ରଶାସନିକ ଅଧିକାରୀଙ୍କ ନଜର ପଡ଼ିବ ସରକାର ଲୋକପ୍ରତିନିଧିଙ୍କ ନଜର ପଡ଼ିବ ଆଉ ଏହି ସାନ ଶିଖରପୁର ଗାଁର ପ୍ରତ୍ୟେକଟି ପରିବାରର ସମସ୍ୟାର ମଧ୍ୟ ସମାଧାନ ହେବ ସାନ ଶିଖରପୁର ଗାଁରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ ହର୍ଗସ ନ୍ୟୁଜ୍